ଏ ନେତାମାନଙ୍କ ଏ କଥାରେ ମୋର ଆଦୌ ବିଶ୍ୱାସ ନାହିଁ। ଏଇନା କହିଦେବି ଭୁବନେଶ୍ୱରରେ ଗୋଟେ କଥା, ଦିଲ୍ଲୀରେ ଆଉ ଗୋଟେ, ଓଟିଭିକୁ ଗୋଟେ କଥା, କନକ ଟିଭିକୁ ଆଉ ଗୋଟେ, ଏ ତ କିଛି ମୂଲ୍ୟ ଅଛି କିଛି? ସେଇଥିପାଇଁ ନେତାମାନଙ୍କର ସମ୍ମାନ ହରଉଛନ୍ତି, ସେମାନେ ଜାଣିପାରୁନାହାନ୍ତି। ଯେଉଁ କଥାଟି କରିବ ସିଧା କରିବ, ବିଚାର କରି ଆଲୋଚନା କର, କହିଦିଅ ଲୋକମାନଙ୍କୁ ଏଭଳି ଭାବରେ ପ୍ରତାରିତ କରିବା ବା ଏଭଳି ଭାବରେ କନଫ୍ୟୁଜ୍ କରିବାରେ କ'ଣ ମାନେ ଅଛି? ମୁଁ ଏପର୍ଯ୍ୟନ୍ତ ନିଷ୍ପତ୍ତି ନେଇନି, ନିର୍ବାଚନ କାହିଁକି ଲଢ଼ିବ? ଏଠି କ'ଣ ନିର୍ବାଚନ ହେଉଛି ଯେ ଲଢ଼ିବ? ଓଡ଼ିଶାରେ କ'ଣ ନିର୍ବାଚନ ହେଉଛି ନା ଭାରତରେ ନିର୍ବାଚନ ହେଉଛି? କଂଗ୍ରେସ ମନକୁ ଆସିଛି ମୋଦିଙ୍କ ଗ୍ୟାରେଣ୍ଟିକୁ ମ୍ୟାଚ୍ କରିବା ପାଇଁ, ଏସବୁ ଏ ଯାତ୍ରା ପାଟିର ଡାଇଲଗ୍ ଯେମିତି ହୁଏ ଏସବୁ ଚାଲିଛି। ତେଣୁ ମୁଁ ଏଥିରେ ବିଶେଷ କିଛି ମତ ଦେବାକୁ ଚାହେଁନି।